ଟି-20 ବିଶ୍ୱକପ୍ରେ ଭାରତ ଆଜି ତାର ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଏହା ପୂର୍ବରୁ ଦୁଇଟି ମ୍ୟାଚ୍ରେ ଭାରତ ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ନେଦରଲାଣ୍ଡକୁ ଧୂଳି ଚଟାଇ ସାରିଛି। ଆଜିର ଏହି ମୁକାବିଲା ଭାରତୀୟ ସମୟାନୁସାରେ ଅପରାହ୍ନ 4ଟା 30ରେ ଆରମ୍ଭ ହେବ। ଆଜିର ଏହି ମ୍ୟାଚ୍ରେ ବିଜୟ କଲେ ଭାରତ ଟେବୁଲ ଟପରରେ ନିଜର ସ୍ଥାନ ବଜାୟ ରଖିବ। ତେବେ ଆଜିର ଏହି କଡ଼ା ମୁକାବିଲା ପାଇଁ ରୋହିତ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଜିର ମୁକାବିଲାରେ ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ ଦୁଇଟି ମ୍ୟାଚ୍ରେ ବାରମ୍ବାର ଫେଲ୍ ମାରୁଥିବା କେ ଏଲ୍ ରାହୁଲ ଆଜି ଦଳରୁ ବାଦ୍ ପଡ଼ିପାରନ୍ତି। ତାଙ୍କ ସ୍ଥାନରେ ଋଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ। ଆଜିର ମ୍ୟାଚ୍ରେ ରୋହିତଙ୍କ ସହିତ ଋଷଭ ପନ୍ତ ଓପନ୍ କରୁଥିବାର ଦେଖିବାକୁ ମିଳିପାରେ। ସେହିପରି ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ଆଜିର ମ୍ୟାଚ୍ରେ ସୁଯୋଗ ମିଳିପାରେ। ଆଜିର ମ୍ୟାଚ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ ଋଷଭ ପନ୍ତ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ମିଳିପାରେ। ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।